ମାନଙ୍କ ଗହଣ ଭିତରେ ଲକ୍ଷ୍ୟ କରିଦେଇଛନ୍ତି ଯମୁନା ନିକଟରୁ ଗୋଟେ ସୁନ୍ଦର ରଥ ଆଜି ଯମୁନା ଆଡୁ ଆସୁଛି ଗୋପର। ଗୋପୀମାନେ ମେଳି ବାନ୍ଧିଥିଲେ, ଆଶ୍ଚର୍ଯ୍ୟ ହେଇଗଲେ। 8 ବର୍ଷ ପରେ ସତରେ ଯୋଉ କୃଷ୍ଣର ରଥ ଯାଇଥିଲା, କୃଷ୍ଣ ଯାଇଥିଲେ, ଆଜି ସେଇ ରଥ ଯମୁନା ନିକଟରୁ ଆସୁଛି। ହେ ଗୋପୀଗଣ, କୃଷ୍ଣ ସତରେ କଣ ଆସୁଛନ୍ତି? ସତରେ ଆମର କୃଷ୍ଣ ଆଜି ଫେରି ଆସୁଛନ୍ତି। ଆନନ୍ଦ ହେଇଯାଇଛନ୍ତି ଗୋପୀମାନେ, ଆନନ୍ଦ ଉଲ୍ଲାସ ଉଦ୍ବେଗ ହେଇଯାଇ ଆଜି ବ୍ୟଗ୍ର ଭାବରେ ଚାଲିଛନ୍ତି, ଯମୁନା ଆଡକୁ ଚାଲିଛନ୍ତି। ଯମୁନା ଆଡୁ ରଥଟା ଆସୁଛି ଗୋପପୁର ଆଡକୁ, ଗୋପୀମାନେ ଚାଲିଛନ୍ତି ଯମୁନା ଆଡକୁ। ଏତେବେଳେ ରଥ ଆଉ ଗୋପୀମାନେ ନିକଟ ନିକଟ ହେଇଯାଉଛନ୍ତି। ଗୋପୀମାନେ ଆଜି ଆନନ୍ଦ ଉଲ୍ଲାସ ଉଦ୍ବେଗ, କୃଷ୍ଣ ଆସିଛନ୍ତି ନା। ରଥ ନିକଟରେ ଯେତେବେଳେ ଗୋପୀମାନେ ମେଳିବାନି ସମସ୍ତେ ଉପସ୍ଥିତ ହେଇଯାଇଛନ୍ତି, ରଥରେ ଦେଖୁଛନ୍ତି କୃଷ୍ଣ ପରିବର୍ତ୍ତେ ଆଜି ବସିଛନ୍ତି ସେଇ ରଥରେ ଉଦ୍ଧବ। ଆନନ୍ଦ ହେଉଥିବା ଗୋପୀମାନଙ୍କ ମନ ଭିତରେ ପୁଣି ଦୁଃଖ ଆସିଗଲା। ସତରେ ଯୋଉ କୃଷ୍ଣଙ୍କର ରଥ 8 ବର୍ଷ ଧରି ଗୋପୀମାନେ ଚାତକ ନୟନରେ ଚାହିଁ ରହିଥିଲେ, ସେଇ ରଥ ଆସି ପହଞ୍ଚୁଛି। ଆମ କୃଷ୍ଣ ଗଲେ କୁଆଡେ? ଚାତକ ନୟନରେ ଉଦ୍ଧବକୁ ଚାହିଁଛନ୍ତି, ଉଦ୍ଧବ ଗୋପୀମାନଙ୍କୁ ଚାହିଁଛନ୍ତି। ପଚାରୁଛନ୍ତି ଗୋପୀମାନେ, ଏ ରଥର ଚାଳକ ଆମ କୃଷ୍ଣ ଗଲେ କୁଆଡେ? ଖାଲି ରଥ କଣ? ଉଦ୍ଧବ ଯୋଡ ହାତ କହୁଛି, ମା ଆପଣ ବିଶ୍ୱାସ କରନ୍ତୁ, ରଥ ଦେଇ ପଠେଇଛନ୍ତି କୃଷ୍ଣ, ଆଉ ଅଳ୍ପ ସମୟରେ ବିଦ୍ୟମାନ ହେବେ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁନି। 8 ବର୍ଷର କଷ୍ଟ, ଦୁଃଖ, ଯନ୍ତ୍ରଣା ସହି ପାରିନାହାନ୍ତି କୃଷ୍ଣ। ରଥ ସିଂହାସନ ଟଳମଳ ହେଇଯାଇଛି, ଆଉ ରଥ ଦେଇ ପଠେଇଛନ୍ତି। ବାରତା ଦେଇ ନେଇ ଆସିଛି ମା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ଆଉ ଅଳ୍ପ ସମୟରେ ବିଦ୍ୟମାନ ହେଇଛି। ଗୋପୀମାନଙ୍କର ମନ କେତେବେଳେ ବି ବୁଝୁନା। ନିଜେ କୃଷ୍ଣ କଥା ଦେଇଥିଲେ 8 ବର୍ଷ, 8 ଦିନ ଭିତରେ ଫେରିବେ। 8 ବର୍ଷ ବିତିଗଲା, ଆଉ ତମ କଥାରେ ସତ୍ୟତା କେତେ? ନା ମନକୁ ଛୁଉଁନାହିଁ। ତମେ କଣ ଗୋଟେ ଛଳନା କରି ଆସିଛ? କଣ ସେ ଛଳନା? କହିଦିଅ ଆମକୁ, ଆଉ କଣ ଦରକାର ହେଲେ ଗୋପପୁରରେ ତମ ମାନଙ୍କର ମନ ଶାନ୍ତି ହେଇଯିବ? ଯୋଉ କୃଷ୍ଣକୁ ନ ଦେଖିଲେ ଗୋପୀମାନେ ପଲକ ପଡେ ନାହିଁ ରହିବାରୁ, ଯୋଉ ଗୋପୀମାନଙ୍କର ସେବା ଅର୍ଚ୍ଚନା ଦର୍ଶନ ନ କଲେ କୃଷ୍ଣଙ୍କ ପେଟକୁ ଆହାର ହୁଏ ନାହିଁ, ଯୋଉ ଗୋପୀମାନେ ଆଜି କୃଷ୍ଣଙ୍କର ସମସ୍ତ ଆନନ୍ଦ ଉଲ୍ଲାସ ଉଦ୍ବେଗ ଆଜି ରାସକୁ ଶ୍ରବଣ ନ କଲେ ଗୋପୀମାନଙ୍କର କେତେବେଳେ ତୃପ୍ତି ହୁଏ ନାହିଁ ଜୀବନ। ଆଜି ସେଇ ଗୋପୀମାନଙ୍କୁ ଆଉ କେତେ କଷ୍ଟ ଦେଇପାରିବେ? ସେ କୃଷ୍ଣ କଣ ଅପରାଧ କରିଥିଲେ? ଏ ଗୋପୀମାନେ କାହିଁକି ରହିଯାଇଛନ୍ତି? ହେ ରଥର ଚାଳକ, ତମେ ଯେ କହୁଛ କୃଷ୍ଣ ଆସି ପହଞ୍ଚିବେ, ଅଛନ୍ତି ସେ କୋଉଠି? ମା, ମଥୁରା ରାଜବାଟୀରେ କୃଷ୍ଣକୁ ପାଇ ଆନନ୍ଦ ମନରେ ପ୍ରଜାମାନେ ସମସ୍ତେ କଂସକୁ, କୃଷ୍ଣ ଯେତେବେଳେ ବଧ କରିଦେଲେ, କଂସ ମାରିବା ପାଇଁ ଯୋଜନା କରି କୃଷ୍ଣକୁ ତ ନେଇଥିଲେ ନା। କୃଷ୍ଣ ଜାଣିଥିଲେ ମାମୁଙ୍କ ସହିତ ମୋର ଝଗଡା ହବ, ମାମୁ ଶତ୍ରୁତା କରୁଛନ୍ତି, ଏବଂ କୃଷ୍ଣ ନ ମାରି ତାଙ୍କର କାଳର ସ୍ୱପ୍ନ, ଯାହା ତାଙ୍କର ଅନ୍ୟାୟର ଶକ୍ତି, ରାକ୍ଷସ ପ୍ରକୃତିର ମନ, ଆଜି ସେ ଦୂଷିତ ମନକୁ ଧର୍ମ ଏବଂ କଳି ଯୁଦ୍ଧ ହେଇଯାଇଛି। କୃଷ୍ଣଙ୍କର ଧର୍ମପଟର ଯୁଦ୍ଧ କଳିଆଡକୁ ଗତି କରିଗଲା ପରେ କଂସ ଭିତରେ ଧର୍ମର ଅସ୍ତ୍ର ବିଦ୍ଧ ହେଇଯାଇଛି, ବିନାଶ ହେଇଯାଇଛନ୍ତି। କଂସ ରାଜସିଂହାସନ ଖାଲି ପଡୁଥିବା ସମୟରେ କୃଷ୍ଣକୁ ବନ୍ଦାପନା କରି ମଥୁରା ରାଜଗାଦିରେ ବସେଇ ଦେଇ ପ୍ରଜାମାନେ ଆନନ୍ଦରେ ସମୟ କଟାଉଥିବା ସମୟରେ ଭୁଲି ଯାଇଛନ୍ତି କୃଷ୍ଣ। 8 ବର୍ଷ ବିତି ଯାଇଛି, ଆଜି ମନେ ପଡି ଯାଇଛି କୃଷ୍ଣଙ୍କର। ରଥ ଦେଇ ପଠେଇଛନ୍ତି। ମା ବିଶ୍ୱାସ କରନ୍ତୁ, କୃଷ୍ଣ ଆସୁଛନ୍ତି। ମନ ବୁଝୁନାହିଁ ସେ ଗୋପୀମାନଙ୍କର। ଯେତେ ପ୍ରକାରର ଉଦ୍ଧବ କହୁଛନ୍ତି, କେତେବେଳେ ବି ତାଙ୍କ ମନ ବୁଝୁନାହିଁ ଗୋପୀମାନଙ୍କର। ରାଗ, କ୍ରୋଧ, ସମସ୍ତ ପ୍ରକାରର ଅହଙ୍କାରରେ ଜଡ଼ିତ ହେଇଯାଉଛନ୍ତି କି ଗୋପୀମାନେ। ଶେଷରେ ଉଦ୍ଧବ କହୁଛନ୍ତି, ମା ଆପଣ ବିଶ୍ୱାସ କରିପାରିବେନି ମୋ କଥା, ନେଇ ଚାଲନ୍ତୁ ସେ ରାଧା ମାଙ୍କ ନିକଟକୁ। ରାଧା ମୋତେ ଚିହ୍ନି ପାରିବେ, ମୁଁ କୃଷ୍ଣଙ୍କ ଦରବାରରୁ ଆସିଛି, ମୋ ନାଁ ଉଦ୍ଧବ, ମୁଁ କଣ କରି, ରଥ କାହାର? ରାଧାଙ୍କ ଦରବାରକୁ ନେଇ ଚାଲନ୍ତୁ ମୋତେ। ଗୋପୀମାନଙ୍କର ପ୍ରସ୍ତାବ ହେଇଗଲା। ରାଧା ନିକଟକୁ ନେଇଗଲେ ଯଦି ରାଧା ଚିହ୍ନି ପାରିବେ ତାହେଲେ ରଥକୁ ଛାଡ଼ିବା, ନହେଲେ ରଥକୁ ବାନ୍ଧି ପକେଇବା, ଆମ ହାତରେ ରସି ଲଗେଇ ବାନ୍ଧିବା। ଯେତେବେଳେ କୃଷ୍ଣ ଆସିବେ ସେତେବେଳେ ଆମେ ଛାଡ଼ିବା। ରାଧା ଯେତେବେଳେ ଏ କଥା ଚିନ୍ତା କଲେ, ଉଦ୍ଧବ କହୁଛନ୍ତି, ପ୍ରଭୁ ମୁଁ ବଞ୍ଚିଗଲି, ରାଧାଙ୍କ ଦରବାରକୁ ମୁଁ ଯିବି, ଦିଅନ୍ତୁ ସାହସ, ଶକ୍ତି, ବୁଦ୍ଧି, ବିବେକ, ଜ୍ଞାନ, କିଭଳି ମୁଁ ଆଜି ଆପଣଙ୍କର କଥାକୁ ନେଇ ବିଶ୍ୱାସ ଭାଜନ ହେଇପାରିବି, ଯୋଗ୍ୟ ବିବେଚିତ ହେଇଯିବି, ନହେଲେ ଜୀବନ ଅସାର ହେଇଯିବ। କୃଷ୍ଣଙ୍କର କଥା ଅନୁସାରେ କାର୍ଯ୍ୟ ନ କରିପାରିଲେ ଏ ଜୀବନ ମୋର ଅସାର ହେଇଯିବ। କୃପାମୟ
କୃପା ବିଧାନ କଲେ ରାଧାଙ୍କ ଉଆସ ନିକଟକୁ ଚାଲିଛନ୍ତି ସମସ୍ତେ ବହୁଳ ଆନନ୍ଦ ଆଜି ଆକୁଳ ଭାବରେ ଗୋପୀ ଗୋପାଳ ଆକୁଳ ଭାବରେ ଗୋପୀ ଗୋପାଳ ନନ୍ଦବାଳଙ୍କର ଚିନ୍ତା କେବଳ ଭାରତୀୟ ନାଇଁ ଯମୁନା କୂଳ ଭାରତୀୟ ନାଇଁ ଯମୁନା କୂଳ ସକାଳରେ ରଥ ଦେଖି ସୁତଳ ସେ ଚାଳନ କରେ ସେ ଚାଳନ କରେ ମିଳଇ ଉଦ୍ଧବ ସଖ ପାଖରେ ସେ ଚାଳନ କରେ ସେ ଚାଳନ କରେ ମିଳଇ ଉଦ୍ଧବ ସଖ ପାଖରେ ମେଳା ହେଲେ ଗୋପାଳ ଗୋପବାଳା ମେଳା ହେଲେ ଗୋପାଳ ଗୋପବାଳା ଚଳାଉଛି ରଥ ସକାଳ ବେଳା ଚଳାଉଛି ରଥ ସକାଳ ବେଳା କୋଳାହଳ ହୋଇ ହେଲେ ବାଉଳା କୋଳାହଳ ହୋଇ ହେଲେ ବାଉଳା ରଥ ବଳା ନାହିଁ ରଥ ନ ଚଳା ରଙ୍ଗବଳା ନାହିଁ ରଙ୍ଗନ ଚଳା ପଳାଇ ଯାବୁଡ଼ି ଯିବ ତ ବେଳା ପଳାଇ ଚାବୁଡ଼ି ଯିବ ତ ବେଳା କଳା ଧରିବୁ ସେ କଳା ଧରିବୁ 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 ପଳାଇବୁ ନାହିଁ ଧରିବୁ ସେ କଳା ଧରିବୁ ସେ କଳା ଧରିବୁ ପଳାଇବୁ ନାହିଁ ପରାଣ ନେବୁ চিন্তা করে মনে শ্রীরঙ্গা ধরে অবতরে করে অবতরে রথি সকারে অবতরে রথি সকারে ধরে হস্ত করে করোনা ভাবরে হস্ত করে কর নত ভাবরে হস্ত করে কর নত ভাবরে অবতারে জীবনী রাধা মন্দিরে অহিব করে সে কহিব মরে কহিব মরে সে কহিব মরে কহিব মরে সে কহিব মরে করে জীবনী কেহু পথারে সে কহিব মরে দণ্ডরে জীবই কেউ কথারে সে কহিব মরে উচ্চরে সকলে কোলাহଳରେ উচ্চরে সকালে কলা হলরে তার করিব ইলেচিরে রে কাল করি বইলে চিরে ঘরে বুটু রঙ ঘরে লুটু রঙ্গা কুমারে মথুরারে ছাড়ি ধনু করে মথুরারে ছাড়ি ধনু যাতরে সাহসর পুଣି খালি রকরে সাহসরে কোণে কালে রথরে আম্বরে কিস বিচারু মନରେ আম্বরে কিস বিচারু মନରେ পুরর সে গোপপুরর গোপপুরর সে গোপপুররে সুর ঢোর কাহি কহরে সে গোপপুররে সে গোপপুররে কংসাসুর কর নাহি কহারে উল্লাই রথরু হাত জুড়াই হাত জোড়াই বলাই সুরাহে গোপাল ভাই গোপাল ভাই ভাই অপুর উদ্ধব মুনি ভগবানী আদেশ নেই অথি কন্যাই ছতি কন্যাই রাই কুমার তাকে ভাই নেই সে ভাই নেই জীবাই বলে সে জীবই ভলে সে ভাই ভলে সে জীবই ভলে জড়াই বিকুষ্ণ কারু সারে জীবই ভলে সে জীবই ভলে সে জীবই ভলে সে জীবই ରାଧାଙ୍କ ନିକଟକୁ ଚାଲି ଯାଇଛନ୍ତି ସମସ୍ତେ ଆଜି ଉଦ୍ଧବ ବି ଚାଲିଛନ୍ତି ଗୋପୀମାନେ ବି ଚାଲିଛନ୍ତି ରାଧାଙ୍କ ନିକଟରେ ଆଣ୍ଠୁ